जय जगन्नाथ महाप्रभु, जय जगन्नाथ। कालिया ठाकुर मोर प्राणर ठाकुर, प्राणेश्वर जगन्नाथ रत्न सिंहासन विमंडित, सकल भक्त मानंकु आकर्षण करिवा पई प्रसारी बाहु आमंत्रण करुछंति भक्त मान। महाप्रभुंकर पादारविंदरे बार बार प्रणाम। जेउ माने जगन्नाथ प्रेमी, जगन्नाथ महाप्रभु को भल पाती, से माने जगन्नाथ महाप्रभुंकर लीला समूह को देखिवा पई जानिवा पई सुनिवा पई सदा सर्वदा व्यग्र। সেই ব্যগ্রতারে আমার মধ্যে কার্যক্রম মহাপ্রভুঙ্কর নবকলেবর। আজি যে নবকলেবর বিধান হেউছন্তি মহাপ্রভুঙ্কর এই কলেবর ধারণর ক্রিয়া, এ দারুব্রহ্মর স্বরূপ কেউঠু প্রারম্ভ হইতিলে, কিপরি প্রারম্ভ হইতিলে, কোন থিলা তত্ত্ব এয়া পছরে, মহাপ্রভু কেউ উদ্দেশ্যরে এভাবে ব্যক্ত হইতিলে, এ সম্পর্কের যেতবে আমি চর্চা করে চিন্তা করে আমাকে প্রমাণ দিয়ে স্কন্দ পুরাণ। সেই স্কন্দ পুরাণর অবলম্বনরে আলোচনাকে আগে নেওয়া পাই আসন্তু স্বাগত করিবা পণ্ডিত সূর্যনারায়ণ রথ শর্মা মহোদয়ঙ্কু। জয় জগন্নাথ। ওম নীলাচল নিবাসায় নিত্যায় পরমাত্মনে বলভদ্রং সুভদ্রাভ্যাহং জগন্নাথায় তে নমঃ। জয় জয় জগন্নাথ, জয় জয় জগন্নাথ, জয় জয় জগন্নাথ। কালিয়া শান্তঙ্কর শ্রীচরণারবিন্দ যুগলরে কোটি কোটি জুহার বণিমা, কোটি কোটি জুহার। জনঙ্কু বিষ্ণু প্রায় বণে নমই তাহাঙ্ক চরণে, আপনমানঙ্কর শ্রোতামণ্ডলীঙ্কর চরণারবিন্দরে কোটি জুহার। প্রিয়াত্মন, গত অধ্যায়ে শ্রবণ করিথিলে বিদ্যাপতি গোটিয়ে পটে যাউছন্তি বিশ্বাবসু নীলাদ্রি কন্দর সেই নীলাচল গুম্প গৃহ গুহারু ধীরে ধীরে তলুকু আসুছন্। পরস্পর একাগ্রতা যোগ সূত্র তাঙ্কর কেবল চর্মচক্ষু উভয়ঙ্কর পরস্পর পরস্পর উপরে পড়িছে, যেতিকি পড়িছে তা নেই মনর কথা প্রথমে হি আখি কহিথায়। এ আখি আখি মহারাজ ইন্দ্রদম্ন যে কইলে, কে মু কোঠি দেখিবিনি, হাত মারিকি বিষ্ণু ভগবান দেখিবিনি, জাকিকি তাঙ্কু ধরিবা কু মু চাহে না। যত্র সাক্ষ্যাম জগন্নাথং পশ্য মোনেন চক্ষুষাম, মু এ চর্ম চক্ষুরে তাঙ্কু দেখিবা কু চাও। ইহা থিলা জগন্নাথ সংস্কৃতির এবং মহারাজ ইন্দ্রদম্নঙ্কর প্রথম মনর কথা। এই কথাকু নেই আজি জগন্নাথ সংস্কৃতি আজি বিরাজমান করিছি সমগ্র বর্ত্য বৈকুণ্ঠরে, সমগ্র ভুবন ত্রিভুবনরে, চতুর্দশ ভুবনরে। সেই তাঙ্কর মন দ্বারা হি সে জগন্নাথঙ্কু আনিছন্তি, এবং সেই চর্ম চক্ষু, সে চক্ষু হি প্রথমে ভাবকু, সে ভাবাত্মাকু এবং তার মনর ভাব বিচারকু সে প্রকাশ করি থা। বিশ্বাবসু ভাবুচন্তি এপরি এক মহান দিব্য ভূমি, যো ভূমিরে দেবতা মানুঙ্কু মধ্য ভূমির মাহাত্ম্য, ভূমির স্থান অগোচর অটে, এপরি এক স্থান যাহা দেবতা মানে জানি পারি নাহান্তি, কোটি কোটি জন্ম জন্মান্ত তপস্যা করি মধ্য সে ক্ষেত্রর মাহাত্ম্য, সে ক্ষেত্র সম্বন্ধে সেমানে জানি পারি নাহান্তি, কারণ মুক্তিপদ ক্ষেত্র সে জীবর চরম লক্ষ্যর স্থান, সে সে সাধারণ স্থান নুহে, জীবর চরম মুক্তির। জীব যাহা চাহিথা, আমি যাহা চাহু, আমি কোন চাহু, আমি কেমিতি মুক্তি লাভ করিবা চাহু, প্রত্যেক ব্যক্তি প্রত্যেক জীব, এবং এ হচ্ছে জীবর মুক্তিপ্রদ স্থান। ই যো মুক্তিপ্রদ স্থান এবং স্বয়ং মুক্তিদাতা, ধর্ম অর্থ কাম মুখ্য, ধর্ম অর্থ কাম মুখ্য চতুর্ভর্গ যু ধর্ম অর্থ কাম। তেমন মহারাজ ইন্দ্রদমন কইছেন বিদ্যাপতি, হে বিদ্যাপতি তুমি মতো ধর্ম দেইছ, অর্থ দেইছ, কামনা মধ্যে পরিপূর্ণ করিছ, কিন্তু মুখ্য প্রাপ্তির অধিকার তোমার নাই, তুমি মতো সুযোগ করে দিও এবং তার ব্যবস্থা করে দিও। যাহা জটিল মুনি কহিলে সে স্থানকু যা, এবং সে স্থানরে স্বয়ং পুরুষোত্তমঙ্কর সন্ধান নেই আস, যাহাকু মু চর্মচক্ষুরে দেখিবি। সে উদ্দেশ্যরে যাইছন্তি বিদ্যাপতি। বিদ্যাপতি এতলে দেখুছন্তি বিশ্বাবসুঙ্কু, খলে আরে ইয়ে তো কৌণসি সম্প্রদায়ের নুহে, ইয়ে তো সমস্ত সমস্ত শাখা সমস্ত সূত্র সমস্ত ন্যায় তাঙ্গ ভিতরে হি সমাধানর সূত্র সে মনুষ্য পাখরে দেখিবাকু মিলুছে।
ଏବଂ ବିଶ୍ୱାବଶ ଭାବୁଛନ୍ତି ଆରେ ଇଏ ତ ସାଧାରଣ ବ୍ୟକ୍ତି ମଧ୍ୟ ନୁହନ୍ତି, ଆଙ୍କର ଦିବ୍ୟ ତେଜରୁ ଜଣା ପଡ଼ୁଛି ଇଏ ନିଶ୍ଚିତ ଚତୁର୍ବର୍ଣ୍ଣ ମଧ୍ୟରୁ ଇଏ ନିଶ୍ଚିତ ବ୍ରାହ୍ମଣ ବର୍ଣ୍ଣର ହେଇଥିବେ, ବ୍ରାହ୍ମଣ ଲୋକ ହେଇଥିବେ, ଭୟ କରିଯାଇଛନ୍ତି ବିଶ୍ୱାବଶ କହିଲା ଆରେ ଏ ବ୍ରାହ୍ମଣ ଲୋକ ଭାରି ବୁଦ୍ଧିମାନ ଲୋକ, ଇ ଆର୍ଯ୍ୟ ସମାଜରୁ ହିଁ ଆସିଛନ୍ତି, ଇଏ ଆର୍ଯ୍ୟ ଅଟନ୍ତି, ଏବଂ ଆମେ ତ ସବର ଆମେ ତ ନୀଳକନ୍ଦର ଭିତରେ ରହିଛୁ, ଆମର ପ୍ରିୟ ଆତ୍ମନ୍ ଯିଏ ମହାପ୍ରଭୁ ପରମେଶ୍ୱର ଜଗନ୍ନାଥ ତାଙ୍କୁ ଆମେ ଲୁଚେଇ ରଖୁଛୁ, ତାଙ୍କୁ ତାଙ୍କର ଶୋଷ ହେଲେ ପାଣି ପିଆଇ ଦେଉଛୁ, ଖୁଆଇ ଦେଉଛୁ, ତାଙ୍କୁ ଆମର ଠାକୁର କରି ରଖିଛୁ, ଏ ଲୋକ ଆସି କିପରି ଏ କ୍ଷେତ୍ରରେ ପହଞ୍ଚିଲା, ତାଙ୍କ ମନ ଭିତରେ ମଧ୍ୟ ଏପରି ଏକ ଭୟଜାତ ହେଇଛି ବିଶ୍ୱାବସୁଙ୍କର, ଯେଉଁ କଥା ଇନ୍ଦ୍ରନୀଳମଣି ପୁରାଣରେ ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ କଳେବେର ପୋଥି ସେଥିରେ ତାହାରି ଅନୁସାରେ ହିଁ ଜଗନ୍ନାଥ ମନ୍ଦିରର ନବକଳବର ବିଧାନ ହୋଇଥାଏ, ସ୍କନ୍ଦ ପୁରାଣ ଅନୁସାରେ ହେଇନଥାଏ, ନୀଳାଦ୍ରି ମହୋଦୟ ଅନୁସାରେ ହେଇନଥାଏ, ଯାହା ନୀଳା ମହାପ୍ରଭୁଙ୍କର କଳେବରର ପୋଥି ଇନ୍ଦ୍ରନୀଳମଣି ପୁରାଣ, ସେଇ ପୁରାଣ କହୁଛନ୍ତି ଯେ ତାଙ୍କ ମନରେ ଭୟଜାତ ହେଇଛି ବିଶ୍ୱାବସୁଙ୍କର ମନରେ, କହିଲା ଆରେ କ'ଣ ହଉଛି ରେ, ମୋର ଯିଏ ପ୍ରାଣର ଧନ, ମୋ ଜୀବନ, ମୋର ସମ୍ପତ୍ତି, ତମ ହି ମମ ଭୂଷଣମ୍, ତମ ହି ମମ ଜୀବନମ୍, ତମ ହି ଭବଜଳ ଧୀରଙ୍ଗମ୍, ତୁମେ ହିଁ ମୋର ସବୁକିଛି, ଆଜି କ'ଣ ତମେ ବାହାର ଏ ପରିସ୍ଥିତିରେ ଏ ସ୍ଥାନରେ ଦୁର୍ଜନ ଭୂମିରେ ଏପରି ଅଲୌକିକ ଭୂମିରେ ଗୁପ୍ତ ମହାନ ଗୁପ୍ତ ଭୂମିରେ ଏପରି ମୁକ୍ତିପଦ ସ୍ଥାନରେ ଏପରି ଏକ ବ୍ରାହ୍ମଣ ଆର୍ଯ୍ୟ ଆସି ପହଞ୍ଚିବା, ଏହା ମୋ ପକ୍ଷରେ ମୋଠୁ କ'ଣ ସବୁ ସମ୍ପତ୍ତି ଚାଲିଗଲା ପରି ଲାଗୁଛି କି, ଏ ମନ ଭିତରେ ଚିନ୍ତା କରୁଛନ୍ତି ବିଦ୍ୟାବତୀ, ଚିନ୍ତା କରୁଛନ୍ତି ବିଶ୍ୱାବସଙ୍କୁ ଦେଖି, ଧୀରେ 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 ଚିନ୍ତା ଭିତରେ ଯାଇ ତାଙ୍କର ଦୁଇ ଜଣ ଯାକ ସମ୍ମୁଖ ଭାଗରେ ଉପସ୍ଥିତ ଓ ଦଣ୍ଡାୟମାନ ହେଉଛି। ମହାପ୍ରଭୁ ନିଜର ଲୀଳାକୁ ବ୍ୟକ୍ତ କରିବା ପାଇଁ ରତ୍ନ ସିଂହାସନରୁ କେତେ କେତେ ଭକ୍ତମାନଙ୍କ ପାଖକୁ ଯିବାର କଥା, ଦାଢ଼୍ୟକ୍ତା ଭକ୍ତି ଠାରୁ ଆରମ୍ଭ କରି ଶ୍ରୀଜଗନ୍ନାଥ ଚରିତାମୃତ ପର୍ଯ୍ୟନ୍ତ ଅନେକ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଭକ୍ତ ଚ ରଚନାବଳୀ ବିଭିନ୍ନ ଭକ୍ତମାନଙ୍କର ଜୀବନୀରେ ଏକଥା ଭୁରି ଭୁରି ପ୍ରମାଣ ମିଳେ, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି କେମିତି ଭକ୍ତକୁ ଉଦ୍ଧାର କରିଛନ୍ତି। ତେଣୁ ମହାପ୍ରଭୁ ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣରୁ, ପ୍ରାକୃତିକ ଦୁର୍ବିପାକରୁ କୌଣସି ସମୟରେ ଅସୁବିଧାବଶତଃ ରତ୍ନ ସିଂହାସନ ତ୍ୟାଗ କଲେ ତାକୁ ତାଙ୍କ ଲୀଳା ବୋଲି କାହିଁକି ଗ୍ରହଣ କରାଯିବନି, ମନ ଭିତରେ କିଛି ସୂଚନା ରଖିବା ଅନୁଚିତ। ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଚର୍ଚ୍ଚା ଆସନ୍ତୁ ଆଗେଇ ନେବା, ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ ସ୍ୱାଗତ କରି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯେତେବେଳେ ପୁରୁଷୋତ୍ତମ ଦେବ ଦ୍ୱିତୀୟ ଭୋଇବଂଶର ରାଜାଙ୍କର ଅମଳରେ 1617 ବିପଦ ଟଳିଯାଇଛି ଏବଂ ବାଣପୁର ଗଜପଦାରୁ ମହାପ୍ରଭୁ ଆସୁଛନ୍ତି, ସେତେବେଳେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆପଣମାନେ ଜାଣନ୍ତି ସେଇ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳର କଥା ଆପଣମାନେ ଶୁଣନ୍ତି ଜାଣନ୍ତି, ଅନେକ ଲୋକ ଭାବନ୍ତି ଯେ ଏଇ ଆଜ୍ଞାମାଳ କ'ଣ ସେଇ ସେବକମାନଙ୍କୁ ଦିଆଗଲା, ତିନି ଜଣ ବାଣଗ୍ରାହୀ ଦୈତାଙ୍କୁ ଏବଂ ପତି ମହାପାତ୍ରଙ୍କୁ ମିଳିଗଲା ନାହିଁ। ପ୍ରକୃତରେ ଏହାର ଅନ୍ତର୍ନିହିତ ଉଦ୍ଦେଶ୍ୟଟି ତାହା ନୁହେଁ। ଯଦି ପ୍ରକୃତରେ ଏ ଆଜ୍ଞାମାଳ ସେମାନଙ୍କୁ ପ୍ରଦତ୍ତ ହେଲା ତାହେଲେ ସେମାନେ ତ ସେ ଆଜ୍ଞାମାଳକୁ ରଖିବା କଥା, କିନ୍ତୁ ସେମାନଙ୍କୁ ମାଧ୍ୟମ କରି ଏ ଆଜ୍ଞାମାଳ କେବଳ ଦିଆଗଲା। ଇଏ ଆଜ୍ଞାମାଳ ପ୍ରକୃତରେ ପ୍ରେରିତ ହେଲା କାହା ପାଇଁ ଆପଣମାନେ ଜାଣନ୍ତି, ଯେ ଲେଙ୍କା ସେବକ ଯିଏ ସୁଦର୍ଶନଙ୍କୁ ଚକ୍ରନାରାୟଣଙ୍କୁ ଧରିକି ବିଜେ କରନ୍ତି, ଆଗେ ଆଗେ ଯାଆନ୍ତି। ଯେତେବେଳେ ନବକଳେବରର ବିଧିବିଧାନ ହୁଏ ଏ ସୁଦର୍ଶନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ଜାଣନ୍ତି ସେ ତ ଚକ୍ର ଆକାରରେ ନୀଳଚକ୍ର ହେଇକି ଉପରେ ଅଛନ୍ତି, ପୁଣି ସ୍ତମ୍ଭାକାରରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ମଧ୍ୟ ବିରାଜମାନ କରିଛନ୍ତି। ଏଇ ଯେଉଁ ସୁଦର୍ଶନ, ୟାଙ୍କ ପଛରେ ଗୋଟିଏ ରୋଚକ କାହାଣୀ ମଧ୍ୟ ରହିଛି। ଲେଙ୍କା ସେବକ ଯେଉଁ ସୁଦର୍ଶନକୁ ନେଇକି ଆଗେ ଆଗେ ବିଜେ କରନ୍ତି, ଅଗ୍ରଗାମୀ ସୁଦର୍ଶନଙ୍କର ଗତି ସବୁବେଳେ ଅଗ୍ରଭାଗରେ ରହିବା ସ୍ୱାଭାବିକ, କିନ୍ତୁ ଏହି ସୁଦର୍ଶନ ଇଏ ହେଉଛନ୍ତି ରୌପ୍ୟ ମୂର୍ତ୍ତି, ରୂପାର ମୂର୍ତ୍ତି, ଏବଂ ଇଏ ହେଉଛନ୍ତି ଚକ୍ରନାରାୟଣ। ଏ ସୁଦର୍ଶନଙ୍କୁ ଚକ୍ରନାରାୟଣ ବୋଲି କୁହାଯାଏ। ତେଣୁ ଏ ସୁଦର୍ଶନ ସର୍ବାଗ୍ରେ ଗତି କରନ୍ତି। ଆପଣ ଦେଖିବେ ଆଗକୁ ଏବେ ତ ଆରମ୍ଭ ହୋଇ ଗଲାଣି ଚନ୍ଦନ ଯାତ୍ରା, ଯେତେବେଳେ ଏଇ ଚନ୍ଦନ ଯାତ୍ରାର ଅବସରରେ ଚନ୍ଦନ ଯାତ୍ରା ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ। ଆପଣ ଦେଖିବେ ବନଜାଗ ଯାତ୍ରା, ଇଏ ଗୋଟେ ବହି ବନଜାଗ ଯାତ୍ରା,
ଏବଂ ଯେତେବେଳେ ଏମାନେ ଦାରୁ ନେଇକି ସମସ୍ତେ ଫେରି ଆସିବେ ତାପରେ ମନ୍ଦିର ଭିତରେ ଆରମ୍ଭ ହେବ ଅନ୍ତଃ ବନଜାକ ଯାତ୍ରା। ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ଏମିତି ଅନେକ ଦିଗ ଦିଗନ୍ତ ରହିଛି। ଅତଏବ ଯେତେବେଳେ ଆପଣମାନେ ଦେଖିବେ ଚନ୍ଦନ ଯାତ୍ରାରେ ନିଜେ ମଣି ବିମାନରେ ଆସିବେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ଯେତେବେଳେ ବିଜେ କରିବେ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ, ଆପଣମାନେ ଜାଣନ୍ତି ଯେତେବେଳେ ସ୍ୱୟଂ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ମଦନ ମୋହନ ଶ୍ରୀଦେବୀ ଭୂଦେବୀ, ଖାଲି ସେତିକି ନୁହଁ ତାଙ୍କ ସହିତ ପୁଣି ଆସିବେ ପଞ୍ଚୁପାଣ୍ଡବ ପଞ୍ଚ ମହାଦେବ, ଏମାନେ ସମସ୍ତେ ଆସିବେ। ନରେନ୍ଦ୍ର ପୁଷ୍କରିଣୀରେ ଅପେକ୍ଷା କରିଥିବେ ଦୁଇଟି ଡଙ୍ଗା ଦୁଇଟି ନୌକା ନନ୍ଦା ଏବଂ ଭଦ୍ରା। ସେତେବେଳେ ମଧ୍ୟ ଚନ୍ଦନ ଯାତ୍ରାରେ ସୁଦର୍ଶନଙ୍କୁ ନେଇ ଲେଙ୍କା ସେବକ ଆଗେ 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 ଯିବେ। ଆପଣ ଦେଖିବେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ହେବ ମହାପ୍ରଭୁଙ୍କର ପହଣ୍ଡି ବିଜେ ପର୍ବରେ ସର୍ବପ୍ରଥମେ କିଏ ଆସିବେ, ଆପଣ ଦେଖିବେ ଏ ବର୍ଷର ଏ ଶତାବ୍ଦୀର ଯେଉଁ ନବକଳେବର ଏବଂ ନବକଳେବର ପୃଷ୍ଠଭୂମିରେ ଯେଉଁ ଅପୂର୍ବ ମହାପ୍ରଭୁଙ୍କର ସୁନ୍ଦର ରଥଯାତ୍ରା ଅନୁଷ୍ଠିତ ହେବେ 2015ରେ ଜୁଲାଇ ମାସରେ 18 ତାରିଖରେ। ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଯେଉଁ ରଥଯାତ୍ରାରେ ପ୍ରଥମେ କିଏ ବିଜେ ହେବେ ନା ସୁଦର୍ଶନଙ୍କର ଗୁରୁତ୍ୱ ସେଠି ରହିଛି। ସୁଦର୍ଶନମ୍ ପୁରସ୍କୃତ୍ୟ ବଳଭଦ୍ରଃ ତତଃ ପରମ୍ ସୁଭଦ୍ରାମ ଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱରମ୍। ଇଏ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛନ୍ତି, ସର୍ବପ୍ରଥମେ ବିଜେ ହେବେ ସୁଦର୍ଶନ। କାହିଁକି ନା ଯାହା ଅସୁବିଧା ଅଛି, ଯାହା କିଛି ବାଧା ଅଛି, ବିଘ୍ନ ଅଛି, ବିପତ୍ତି ଅଛି, ପ୍ରତିକୂଳତା ଅଛି, ପ୍ରତିବନ୍ଧକ ଅଛି, ଅବିଦ୍ୟା ଅନ୍ଧକାର, ସେ ସବୁକୁ ବିଦୂରିତ କରିବେ ଏବଂ ଅପ୍ରତିହତ ଗତିରେ ସର୍ବପ୍ରଥମେ ମାର୍ଗ ଦର୍ଶନ କରାଇବେ, ମାର୍ଗ ପରିଷ୍କୃତ କରିବେ। ଯାହା କିଛି ଜଟିଳତା କୁଟିଳତା ବାଧା ବିଘ୍ନ ବନ୍ଧନ ସେ ସବୁ ଅପସାରିତ ହେବ। ଇଏ ହେଉଛି ସୁଦର୍ଶନଙ୍କର ଅପୂର୍ବ ଭୂମିକା। ଆପଣମାନେ ଜାଣନ୍ତି ଏଇ ଯେଉଁ ସୁଦର୍ଶନ, ଇଏ ସର୍ବପ୍ରଥମେ ବିଜେ କରନ୍ତି ଲେଙ୍କା ସେବକ, ତାଙ୍କୁ ନେଇ ଆଗେ ଆଗେ ଚାଲନ୍ତି। ମହାପ୍ରଭୁ ସବୁବେଳେ ସେବକମାନଙ୍କୁ ଅଗ୍ରାଧିକାର ଦିଅନ୍ତି। ଜଗନ୍ନାଥ ସଂସ୍କୃତିରେ ଏ କଥାଟି ପ୍ରମାଣିତ ହୁଏ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମନ୍ଦିର ଦେବାୟତନ ଶ୍ରୀବତ୍ସ ଖଣ୍ଡଶାଳ ଉପରକୁ କେବଳ ସେଇ ଚୁନରା ସେବକ ଗରୁଡ଼ ସେବକମାନେ କେବଳ ଯାଆନ୍ତି, ମହାପ୍ରଭୁ ବସିଥାନ୍ତି ମନ୍ଦିର ଭିତରେ କିନ୍ତୁ ସେବକକୁ ଉଚ୍ଚାସନ ଦିଅନ୍ତି। ଯେତେବେଳେ ତୁଳସୀ ମହାରାଜ ଦେଖିଲେ ଏ ଦୃଶ୍ୟ ଆମକୁ ଦେଖେଇଲେ, ପ୍ରଭୁ ରାମ ବସିଛନ୍ତି ଗଛ ତଳେ, ମାଙ୍କଡ଼ ଏବଂ ଭାଲୁମାନଙ୍କୁ ପ୍ରଭୁ କହିଲେ ଆରେ ଉପରକୁ ଉଠ, ମାଙ୍କଡ଼ ଭାଲୁ କହିଲେ ପ୍ରଭୁ ହେଇପାରିବନି, ଭାଲୁମାନେ କହିଲେ ପ୍ରଭୁ ଆମେ ଫଳ ଖାଇଲା ବେଳେ କେତେବେଳେ ଅଇଁଠା ଆପଣଙ୍କ ଉପରେ ପଡ଼ିଯିବ, ପ୍ରଭୁ କହିଲେ ପଡ଼ିଲେ ମୁଁ ଝାଡ଼ିଦେବି, ମାଙ୍କଡ଼ମାନେ କହିଲେ ପ୍ରଭୁ ଆମେ ଡିଆଁ କଲାବେଳେ ଆମ ଲାଞ୍ଜ ଆପଣଙ୍କ ଶ୍ରୀଅଙ୍ଗରେ ବାଜିବ, ପ୍ରଭୁ କହିଲେ ମୁଁ ଚଳେଇ ନେବି, କିଛି ଅସୁବିଧା ନାହିଁ, ତୁମେ ଉଠ। ତୁଳସୀ ମହାରାଜ କହିଲେ ଏମିତି କେମିତି ପ୍ରଭୁ ଦେଖ, ପ୍ରଭୁ ତର ଉତର କପିଡ଼ାର ପର କିଏ କି କିଏ ଆପୁସ ମାନ କହିଲେ ଦେଖ ତୁଳସୀ କହୁନ ରାମ ସେ ସାହି ବସିଲ ନିଧାନ। ତୁଳସୀ କହୁଛନ୍ତି ପ୍ରଭୁ ତରୁତର କପିଡ଼ାର ପର ତେ କିଏ ଆପୁସ ମାନ, ଏମିତି ରାମଙ୍କ ପରି ପ୍ରଭୁ କିଏ ଅଛି ଯିଏ ନିଜେ ଗଛ ତଳେ ବସନ୍ତି, ମାଙ୍କଡ଼ ଏବଂ ଭାଲୁମାନଙ୍କୁ ଉଚ୍ଚାସନରେ ଉପରକୁ ଉଠେଇ ଦିଅନ୍ତି। ତୁଳସୀ କହୁନ ରାମ ସେ ସାହି ବସିଲ ନିଧାନ। ତେଣୁ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ସବୁବେଳେ ସେବକକୁ ଅଗ୍ରାଧିକାର ପ୍ରଭୁ ଦେଇଛନ୍ତି, କାରଣ ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ଲୀଳା ବିଳାସର କଥା। ଯେଉଁମାନେ ଭକ୍ତ ସେମାନେ ଏ କଥାର ମର୍ମକୁ ଭଲ ଭାବରେ ବୁଝିପାରିବେ। କାହିଁକି ନା ନିଜେ ପ୍ରଭୁ କ'ଣ କହୁଛନ୍ତି ଯେ ମୁଁ ହେଉଛି ଭକ୍ତଜନ ବନ୍ଧୁ, ମୁଁ ନିଖିଳ ବିଶ୍ୱବ୍ରହ୍ମାଣ୍ଡ ରଚନା କରିଛି, ମୁଁ ଜଗତକୁ ମୋ ମାୟା ଜାଲରେ ବାନ୍ଧିଛି, କିନ୍ତୁ ଏକମାତ୍ର ଭକ୍ତ ସିଏ ମୋତେ ତାର ଭକ୍ତିରେ କେବଳ ବିବଶ କରିପାରେ, ଭକ୍ତିରେ କେବଳ ମୋତେ ବାନ୍ଧିପାରେ। ଭକତ ପାରେ ମୋତେ ବାନ୍ଧି, ମୁଁ ଦୁର୍ଜୟ ଜଗତକୁ ରଚନା କରିଛି, ଛନ୍ଦି ଦେଇଛି ମୋର ସୂତ୍ରରେ, ଏବଂ ସମଗ୍ର ବିଶ୍ୱବ୍ରହ୍ମାଣ୍ଡରେ ସମସ୍ତେ ମୋର ମାୟାରେ ବନ୍ଦୀ ହୋଇକି ରହିଛନ୍ତି, କିନ୍ତୁ ମୁଁ ବନ୍ଦୀ ହୋଇଯାଏ କେବଳ ଭକ୍ତର ପ୍ରେମରେ ଏବଂ ଭକ୍ତିରେ। ଅତଏବ ମୋରେ ମନ ପ୍ରଭୁ ଅସବିଶ୍ୱାସ ରାମତେ ଅଧିକ ରାମ କର ଦାସ। ଯେମିତି ତୁଳସୀ ଦାସ କହିଲେ ରାମ ଅଧିକ ନୁହନ୍ତି, ରାମଙ୍କର ଦାସମାନେ ହେଉଛନ୍ତି ଅଧିକ। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ସ୍ୱାମୀ ସବୁବେଳେ ସୁଦର୍ଶନଙ୍କୁ ଅଗ୍ରଭାଗରେ ସ୍ଥାନ ଦେଇଛନ୍ତି, ସେଇ ମହାପ୍ରଭୁଙ୍କ ଲୀଳାର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ଦିନେ ବେଳକାଳ ସରିବ। ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ମରିବ। ଏ ଆସିବା ଆଉ ଯିବା ଜଗତ ଭିତରେ ନିଛକ ସତ୍ୟ, ପ୍ରଚ୍ଛନ୍ନ ସତ୍ୟ। ଏହାଠାରୁ ବଳି ବଡ଼ ସତ୍ୟ ଆଉ ଜଗତରେ କିଛି ନାହିଁ। ଏ ଆସିବା ଆଉ ଯିବାକୁ ଛାଡ଼ିଦେଲେ ମଝିରେ ଯେଉଁ ସମୟ ରହିଲା ସେ ସମୟ ତକ ହେଉଛି ସାଧନର ସମୟ। ଆଉ ଏ ସାଧନ କହେ ଭଗବାନଙ୍କ ପାଇଁ ଭକ୍ତିରେ ଭଜନ ଗାଇବା ପାଇଁ। ଜୀବନରେ ତୁମେ ତୁମେ ହିଁ ସାରଥି, ମୋ ଜୀବନରେ ତୁମେ ତୁମେ ହିଁ ସାରଥି, ଜେଣେ ଇଚ୍ଛା ତେଣେ ପାଦେ ଥାଉ ମୋ
ପାଦ ମୁକିବା ଭାଜନକୁ ହ ମୁକିବା ଭାଜନକୁ ହ ସେ ପଦ୍ମଚରଣ ଶରଣ ରକ୍ଷଣ ସେ ପଦ୍ମଚରଣ ଶରଣ ରକ୍ଷଣ ତୁମ ପାଦେ ଆଶ୍ରା ଦିଅ ମୋ ଜୀବନର ଥି ତୁମେ ତୁମେ ହି ସାରଥି ମୋ ଜୀବନର ଥି ତୁମେ ତୁମେ ହି ସାରଥି ଜେଣେ ଇଚ୍ଛା ତେଣେ ନିଅ ଜେଣେ ଇଚ୍ଛା ପଚାରେ ବୁଝିବି ଚରଣ କେଉଁ ପଚାରେ ବୁଝିବି ଚରଣ ଏତିକି ବତେଇ ଦିଅ ମୋ ଜୀବନର ଥି ତୁମେ ତୁମେ ହି ସାରଥି ମୋ ଜୀବନର ଥି ତୁମେ ତୁମେ ହି ସାରଥି ଜେଣେ ଇଚ୍ଛା ତେଣେ ନିଅ ଜେଣେ ଇଚ୍ଛା ତେଣେ ନିଅ ଜେଣେ ଇଚ୍ଛା ତେଣେ ନିଅ ସତ କହୁଛି ଭକ୍ତ ବନ୍ଧୁମାନେ ଭଜନ ଗାଇବାର ସାଧନ ଠାରୁ ଆଉ ବଡ଼ ସାଧନ କିଛି ନାହିଁ କଳିଯୁଗର ମଣିଷ ସ୍ୱଳ୍ପ ଆୟୁଷଯୁକ୍ତ ହୋଇଥିବାରୁ ଅଳ୍ପ ସମୟ ଭିତରେ ଆଉ କ'ଣ କରିପାରିବ ଭଗବାନଙ୍କର ନାମକୁ ହିଁ କେବଳ ପୁଞ୍ଜି କରି ଏ ଭବସାଗରରୁ ପାରି ହୋଇପାରିବ ମୁଁ ଜାଣେ ନା ଭବସାଗରରୁ ପାରି ହେବା ପାଇଁ ଆପଣମାନେ ନାମକୁ କେତେ ପୁଞ୍ଜି କରିଛନ୍ତି କିନ୍ତୁ ବିଶ୍ୱାସ ଅଛି ଆମ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସେ ପ୍ରେରଣା ଦେବ ନିଶ୍ଚୟ ସମୟ ସରିଆସିଥିବାରୁ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବା ପାଇଁ ବାଧ୍ୟ ହେଉଛି ମୋତେ ଅନୁମତି ଦିଅନ୍ତୁ ଆସନ୍ତା ସମୟରେ ପୁଣି ଭେଟ ହେବା ଜୟ ଜଗନ୍ନାଥ।